ବନ୍ୟାର ବିଭୀଷିକା ଏମିତି ପାଲଟିଛି ଯେ ଆଠଗଡ଼ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଉବୁଟୁବୁ ହେଉଛି। ମୁଁ କ୍ୟାମେରା ପର୍ସନ୍ଙ୍କୁ ଅନୁରୋଧ କରିବି, ଦେଖେଇବେ କେଉଁଭଳି ଭାବରେ ଚାଷ ଜମିଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳାଲାଭ ହୋଇଯାଇଛି। ଶହ ଶହ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଇଏ ରହିଛି କଖଡ଼ି ଅଞ୍ଚଳର ଚିତ୍ର। କଖଡ଼ି ଅଞ୍ଚଳରେ କେଉଁଭଳି ଭାବରେ ଶହ ଶହ ହେକ୍ଟର ଚାଷ ଜମିରେ ସମ୍ପୂର୍ଣ୍ଣ ଭାବରେ ପାଣି ମାଡ଼ିଯାଇଛି, ଯାହାକି ଆମେ କହିପାରିବା ଆମର ଯେଉଁ ସରପଞ୍ଚ ପ୍ରତିନିଧି ରହିଛନ୍ତି କେଉଁଭଳି ଭାବରେ ବୋଟ୍ ଯୋଗେ ଯାଉଛନ୍ତି, ତାଙ୍କ ଯେଉଁ ଭୋଟର ରହିଛନ୍ତି, ଜନସାଧାରଣ ରହିଛନ୍ତି, ତାଙ୍କ ପଞ୍ଚାୟତବାସୀଙ୍କୁ ଦେଖା କରିବେ, ସାହାଯ୍ୟ ସହଯୋଗର ହାତ ବଢ଼େ, ତାଙ୍କୁ ଆଲୋଚନାକୁ ନେବା। ଆଜ୍ଞା, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ଆପଣ ବୋଟ୍ରେ ଯାଉଛନ୍ତି, ଆପଣଙ୍କ ପଞ୍ଚାୟତବାସୀଙ୍କୁ ଦେଖା କରିବେ, ସାହାଯ୍ୟ ସହଯୋଗ କରିବେ, କେମିତି ଦେଖୁଛନ୍ତି? ହଁ, ଆମେ ଦୀର୍ଘ ଦୁଇ ଦିନ ଧରି ବନ୍ୟା ଘେରରେ ଯେଉଁ ପଞ୍ଚାୟତବାସୀ ଯେଉଁମାନେ ରହିଛନ୍ତି, ଆମେ ସେମାନଙ୍କୁ ଲଗାତାର ସେମାନଙ୍କ ସହିତ ଆମେ ସମ୍ପର୍କ ରଖିଛୁ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଛୁ, ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରିଛୁ। ଦୁଇଟା ତିନୋଟି ଜାଗାରେ ଆମର ରନ୍ଧା ଖାଦ୍ୟ ବଣ୍ଟନ ଚାଲିଛି ଏବଂ ଆମେ ମଧ୍ୟ କାଲି ସକାଳୁ ଆରମ୍ଭ କରି ରାତି 11 ପର୍ଯ୍ୟନ୍ତ ଲୋକଙ୍କ ସହିତ ଆମେ ମାନେ ନିଜେ ଯାଇକି ଭେଟିଛୁ ଏବଂ ସବୁ ଜାଗାରେ ଲୋକମାନେ ପ୍ରାୟ ସୁରକ୍ଷିତ। କିନ୍ତୁ ହଜାର ହଜାର ଏକର ଜମି ବର୍ତ୍ତମାନ ଯେଉଁ ଫସଲ ହାନି ଘଟିଛି, ପନିପରିବା ନଷ୍ଟ ହୋଇଯାଇଛି, ଗୋଖାଦ୍ୟ ମିଳୁନାହିଁ, ବର୍ତ୍ତମାନ ପହଞ୍ଚି ପାରିନି, ଏହିସବୁ କେତେକ ଅସୁବିଧା ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ଗୋଖାଦ୍ୟ। ଗୋଖାଦ୍ୟଟା ବର୍ତ୍ତମାନ ଆସି ପହଞ୍ଚିବ, ବିଡ଼ିଓ ଯାହା ଆମକୁ ରିପୋର୍ଟ କରିଛନ୍ତି ଖୁବ୍ ଶୀଘ୍ର ଗୋଖାଦ୍ୟ ପହଞ୍ଚିବ। ଏବଂ ମନ୍ତ୍ରୀ ମଧ୍ୟ କାଲି ଆସିଥିଲେ, ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କାଲି ଆସିକି ଏଠି ଆମକୁ ସମୀକ୍ଷା କରିଥିଲେ ଏବଂ ପ୍ରତ୍ୟେକ ଜାଗା ପାଇଁ ଯାହା ଦରକାର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବିଡ଼ିଓ ସାର୍ ମଧ୍ୟ ଆସି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଲୋକ ଅସୁବିଧାରେ ଥିଲେ ମଧ୍ୟ ସମସ୍ତଙ୍କୁ ସାହାଯ୍ୟ ସହଯୋଗ ଜାରି ରହିଛି, ଠିକ୍ ଭାବେ ଖାଦ୍ୟ ପଦାର୍ଥ ପାଇଛନ୍ତି, କରେଣ୍ଟ ବର୍ତ୍ତମାନ ଅଛି, ସାମୟିକ ଭାବେ କିଛି ଜାଗା କରେଣ୍ଟ କଟିଥିଲେ ମଧ୍ୟ ଆମେ ତାଙ୍କୁ କ୍ୟାଣ୍ଡେଲ ଦିଆସିଲି ଏସବୁ ଯୋଗାଇ ଦିଆହେଇଛି ଏବଂ ଆଜି ମଧ୍ୟ ଯୁଦ୍ଧକାଳୀନ ଭିତରେ କିରୋସିନ ଯୋଗାଇ ଦିଆଯିବ। ନିଶ୍ଚିନ୍ତ ପକ୍ଷରେ କେଉଁଭଳି ଭାବରେ ତାଙ୍କ ସରପଞ୍ଚ ପ୍ରତିନିଧି ସୂଚନା ଦେଉଥିଲେ, ଆମ ପାଖରେ ମଧ୍ୟ ଜଣେ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି। ଆଜ୍ଞା, ଆପଣଙ୍କ ଅଞ୍ଚଳ ଯାଇ କହିବା କଖଡ଼ି ଅଞ୍ଚଳ ଯେତେବେଳେ ବି ବନ୍ୟା ଆସେ ଆପଣଙ୍କ ଅଞ୍ଚଳ ପ୍ରଥମେ ପାଣି ପଶେ, କେମିତି ଦେଖୁଛନ୍ତି? ଆଠର ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ଚୌଦ୍ୱାର ବ୍ଲକର କଖଡ଼ି ଏକ ବନ୍ୟା ପ୍ରଭାବିତ ଅଞ୍ଚଳ, ସେଥିରୁ ପ୍ରଥମତଃ ଗୋପୀନାଥପଡ଼ା ଏବଂ କାପ୍ତାବରୀ ସମ୍ପୂର୍ଣ୍ଣ ବନ୍ୟା ଜଳରେ ଭରି ରହିଛି। ଏଥିପାଇଁ ପଞ୍ଚାୟତ ପକ୍ଷରୁ ସରପଞ୍ଚ କଳ୍ପନା ଛତାର ମହୋଦୟା, ଶୁଖିଲା ଖାଦ୍ୟ ଏବଂ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ରନ୍ଧା ଖାଦ୍ୟ ବ୍ୟବସ୍ଥା କରୁଛନ୍ତି। ଗତକାଲି ମଧ୍ୟ ସନ୍ଧ୍ୟାରେ ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସିକି ଟୋଟାଲ ଯେଉଁ ଧୁରୁସିଆ ଗଜାମ୍ବ ଠୁ ଲଗେଇକି ଆପଣମାନଙ୍କର ଅନ୍ତପୁର ମଞ୍ଚେଶ୍ୱର କଖଡ଼ି ଯେଉଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ସେ ଅଞ୍ଚଳ ବୁଲିକି ପରିଦର୍ଶନ କରିଛନ୍ତି। ମୋଟାମୋଟି ଭାବରେ ଲୋକମାନେ ଭଲରେ ଅଛନ୍ତି, ଭୟଭୀତ ଅବସ୍ଥାରେ ନାହାନ୍ତି। କିନ୍ତୁ ବ୍ୟାପକ ମାତ୍ରାରେ ଯେହେତୁ ଏ ଅଞ୍ଚଳ ହେଉଛି କୃଷି ପ୍ରଧାନ ଅଞ୍ଚଳ, ତେଣୁ ହଜାର ହଜାର ହେକ୍ଟର ଜଳ ବର୍ତ୍ତମାନ ଜଳଘେରି ଭିତରେ ରହିଯାଇଛି ଚାଷ କ୍ଷେତ୍ର ଏବଂ ପଶୁ ପ୍ରାଣୀ ସମ୍ପଦମାନଙ୍କର ଗୋଖାଦ୍ୟର ଯଥେଷ୍ଟ ଆବଶ୍ୟକତା ରହିଛି। ନିଶ୍ଚିନ୍ତ ପକ୍ଷେ ଶୁଣୁଥିଲେ କେଉଁଭଳି ଭାବରେ କଖଡ଼ି ପଞ୍ଚାୟତର ସରପଞ୍ଚ ପ୍ରତିନିଧି ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ଅନ୍ୟପଟେ ଜଣେ ବରିଷ୍ଠ ସାମ୍ବାଦିକ ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ସମାନ ଦୁଇ ଜଣ ଯାକ ସମାନ କଥା କହିଛନ୍ତି, ଗୋଖାଦ୍ୟର ଆବଶ୍ୟକତା ରହିଛି ଏବଂ ଯେଉଁ ଅଞ୍ଚଳବାସୀ ରହିଛନ୍ତି ତାଙ୍କୁ ପ୍ରଶାସନ ଅଧିକରୁ ଅଧିକ ମାତ୍ରାରେ ଟିକେ ସାହାଯ୍ୟ ସହଯୋଗ ଯୋଗାଇ ଦେବା ସହ ଯେଉଁ ଚାଷ ଜମିଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି ଚାଷୀମାନଙ୍କ ପାଇଁ ମଧ୍ୟ ସାହାଯ୍ୟ ସହାୟତାର ହାତ ବଢ଼ାଇବା ପାଇଁ ଯାହା ସେମାନେ ପ୍ରତିକ୍ରିୟା ରଖୁଥିଲେ। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।